ଆଜ୍ଞା, ଗୋଟେ ପ୍ରଶ୍ନ, ଗୋଟେ ରାଜ୍ୟ ଓଡ଼ିଶା ରାଜ୍ୟପାଳଙ୍କ ସୁପୁତ୍ରଙ୍କ ଦ୍ୱାରା ପୁରୀ ପୁରୀ ଠାରେ ଯୋଉ ଯୋଉ ଏସ ଦ୍ୱାରା ମାରପିଟ ଘଟଣା ହେଇଛି, ସେଇଟାକୁ କ'ଣ ବଳ ବଳ ଦ୍ୱାରା କୌଶଳ ଦ୍ୱାରା ଯେକୌଣସି ପ୍ରକାର ସେଟା ବୁଝାମଣା କରିବାକୁ ଚେଷ୍ଟା କରାଯାଉ, ସମୟ ନିଆଯାଇଛି, ତା ଉପରେ ଆପଣ କ'ଣ? ଆଏ ବାବୁ ଶୁଣ, ସେଥିପାଇଁ କଂଗ୍ରେସ ଚିତ୍କାର କରିଛି, ଛାତ୍ର କଂଗ୍ରେସ, ଯୁବକ କଂଗ୍ରେସ, ମହିଳା କଂଗ୍ରେସ, ବିଜେଡି କରିଛି, ସମସ୍ତେ କରିଛନ୍ତି। ସେଇଟା ନିଜେ ଚିଫ୍ ମିନିଷ୍ଟର ଇଣ୍ଟରଫେୟାର କରିଛନ୍ତି, ଗଭର୍ଣ୍ଣର ଇଣ୍ଟରଫେୟାର କରିଛନ୍ତି, ଗୋଟେ ହାଇ ଲେବୁଲରେ ସେ ଉପରେ ଡିସ୍କସନ ହେଉଛି। ଆଇନ ଆଗରେ ସମୟ ସମାନ, ସେ ଗଭର୍ଣ୍ଣରଙ୍କ ପୁଅ ହୁଅନ୍ତୁ, ମୁଁ ହେ ମୋ ପୁଅ ହୁଏ କି ନରେନ୍ଦ୍ର ମୋଦିର ପିଲାପିଲି କିଛି ନାହିଁ, ଆଉ ସେ ଯାହା ତାର ଯଦି କକା କି ଦଦା ହେଇଥାଏ, ଯିଏ କ୍ରିମିନାଲ ଜିମ୍ କରିବ ସେ ନିଶ୍ଚୟ ଦଣ୍ଡ ପାଇବ, ଏଥିରେ ସନ୍ଦେହ ନାହିଁ।